ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ସାପ ବିଷୟରେ ଜାଣିବା। ସାପ, ଏହି ନାଁ ଶୁଣିଲେ କିଛି ଲୋକ ହଠାତ୍ ଭୟଭୀତ ହୋଇଯାଆନ୍ତି। ଅବଶ୍ୟ ଭୟଭୀତ ହେବା ସ୍ୱାଭାବିକ, କାରଣ ସାପ ବାସ୍ତବରେ ବିପଦପୂର୍ଣ୍ଣ ଜୀବ। ଓଡ଼ିଆରେ ଗୋଟେ କଥା ରହିଛି, ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଏକଥା କେବଳ ସେ ମା ପାଇଁ ପ୍ରଯୁଜ୍ୟ କହିଲେ ହେବନି, ପ୍ରାୟ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। କାରଣ ଅନ୍ଧାର ରାତିରେ ସାପ ଆକୃତିର ଯେକୌଣସି ବାଡ଼ି ହେଉ କିମ୍ବା ଦଉଡ଼ି ଦେଖିଲେ ଆପଣ ଟିକେ ଶଙ୍କିଯିବେ। କିନ୍ତୁ ଆମେ ସାପକୁ ଯେତେ ଭୟ କରୁଛେ, ସେ ସେତେଟା ଭୟଙ୍କର ନୁହେଁ। ସାପର ଇଂରାଜୀ ଶବ୍ଦ ସ୍ନେକ୍ ପୁରୁଣା ଇଂରାଜୀ ଶବ୍ଦ ସ୍ନାକାରୁ ଆସିଛି। ସାପ ସରୀସୃପ ବା ରେପ୍ଟାଇଲ୍ ଜାତିର ଗୋଟିଏ ଜୀବ। ସରୀସୃପ କହିଲେ ଆପଣ ନିଶ୍ଚୟ ଜାଣିଥିବେ, ଯେଉଁ ଜୀବ ଛାତି ଭରା ଦେଇ ଘୋଷାଡ଼ି ହୋଇ ଚାଲେ, ସେମାନେ ସରୀସୃପ, ଯେମିତି ଏଣ୍ଡୁଅ, ଝିଟିପିଟି, ସାପ ଇତ୍ୟାଦି। ସାପମାନେ ଦୁନିଆର ପ୍ରାୟ ସବୁ ଦେଶରେ ଦେଖାଯାଆନ୍ତି, କିନ୍ତୁ କିଛି ବରଫ ଦେଶରେ ଓ ଆଣ୍ଟାର୍କଟିକା ମହାଦେଶରେ ଦେଖାଯାଆନ୍ତିନି। ପ୍ରାୟ 3900 ପ୍ରଜାତିର ସାପ ପୃଥିବୀରେ ଦେଖାଯାଆନ୍ତି, କିନ୍ତୁ ଏମାନଙ୍କ ଭିତରୁ ମାତ୍ର କିଛି ସାପ ବିଷଧର ଅଟନ୍ତି। ଏମାନଙ୍କ ଲମ୍ବା 4 ଇଞ୍ଚରୁ ଆରମ୍ଭ କରି 22-23 ଫୁଟ ପର୍ଯ୍ୟନ୍ତ ଅଛି। ସାପ ସାଧାରଣତଃ ଅନ୍ୟ ଜୀବକୁ ଶିକାର କରିବା ପାଇଁ ବିଷର ପ୍ରୟୋଗ କରିଥାଏ, କିନ୍ତୁ ସ୍ୱରକ୍ଷା ପାଇଁ ନୁହେଁ। କିଛି ସାପର ବିଷ ମଣିଷକୁ କଷ୍ଟଜନିତ ମୃତ୍ୟୁ ଦେବା ପାଇଁ ଯଥେଷ୍ଟ। ଆନାକୋଣ୍ଡା ପୃଥିବୀର ବଡ଼ ସାପ ଅଟେ। ସାପମାନେ ଅଣ୍ଡଜ ପ୍ରାଣୀ। ଏମାନେ ବସା ତିଆରି କରନ୍ତି ନାହିଁ। କେବଳ ଅହିରାଜ ବସା ତିଆରି କରିଥାଏ। ଅହିରାଜ ହେଉଛି ସବୁଠାରୁ ଦ୍ରୁତ ଗତିରେ ଯିବା ସାପ ଓ ଦ୍ୱିତୀୟରେ ବ୍ଲାକ୍ ମାମ୍ବା। ଏବେ ଜାଣିବା ସାପ କିପରି ଗତି କରେ। ସାପର ଗୋଡ଼ ନାହିଁ, କିନ୍ତୁ ସେ ଜୋରରେ ଗତି କରିପାରେ। ସାପର ଗତି ପ୍ରାୟ ଇଂରାଜୀ ଅକ୍ଷର ଏସ୍ ଭଳି ବା ଜିଗ୍‌ଜାଗ୍ ଗତି। ଏହା ଘୋଷାଡ଼ି ହୋଇ ହୋଇ ଚାଲେ। ସାପମାନଙ୍କର ପେଟ ତଳେ ଶକ୍ତିଶାଳୀ ମାଂସପେଶୀ ରହିଛି ଏବଂ କେରାଟିନରେ ତିଆରି ସ୍କେଲ୍ ରହିଛି। ଏହି ସ୍କେଲ୍ ସାହାଯ୍ୟରେ ଫାଶ ଭଳି ଆକାର ତିଆରି କରି ଅଙ୍କାବଙ୍କା ହୋଇ ସାପ ଆଗକୁ ବଢ଼ିଚାଲେ। ସାପମାନେ ଚିକଣିଆ ପୃଷ୍ଠ ଅପେକ୍ଷା ଖଦଡ଼ିଆ ପୃଷ୍ଠରେ ଖୁବ୍ ଜୋରରେ ଆଗକୁ ଗତି କରିପାରନ୍ତି। ସାପର ଗତି ଚାରି ପ୍ରକାରର। ଏକ, ସର୍ପେଣ୍ଟିନା ମେଥଡ଼। ଏହି ମେଥଡ଼କୁ ପ୍ରାୟ ସବୁ ସାପ ବ୍ୟବହାର କରିଥାନ୍ତି, ସେ ପାଣିରେ ହେଉ ବା ମାଟିରେ ହେଉ। ଏହି ଗତି ତରଙ୍ଗ ଭଳି ବା ଜିଗ୍‌ଜାଗ୍ ଗତି ହୋଇଥାଏ। ଏହି ପଦ୍ଧତିରେ ସାପମାନେ ସବୁଠାରୁ ଦ୍ରୁତ ଗତିରେ ଯାଇପାରନ୍ତି। ଦୁଇ, କନସର୍ଟିନା ମେଥଡ଼। ଏହି ଗତି ହେଲା କମ୍ ଜାଗାରେ ଯିବା ବା ଅଣଓସାରିଆ ଜାଗାରେ ଗତି କରିବା। ଏହି ପଦ୍ଧତିରେ ସାପ ପଛ ଅଂଶକୁ ଭରା ଦେଇ ଆଗ ଅଂଶକୁ ଆଗକୁ ବଢ଼ାନ୍ତି ଓ ଆଗ ଅଂଶକୁ ଭରା ଦେଇ ପଛ ଅଂଶକୁ ଆଗକୁ ନିଅନ୍ତି। ତିନିରେ ସାଇଡ୍ ୱିଣ୍ଡିଂ ମେଥଡ଼। ଏହି ଗତିକୁ ମରୁଭୂମି ଓ ବାଲି ଜାଗାରେ ସାପମାନେ ବ୍ୟବହାର କରନ୍ତି। ଏଥିରେ ସେମାନେ ମୁଣ୍ଡ ଓ ଲାଞ୍ଜ ତଳେ ନ ଲଗାଇ ଆଗକୁ ଫିଙ୍ଗି ହୋଇ ଗତି କରନ୍ତି। ଚାରିରେ ରେକ୍ଟିଲିନିୟର ମେଥଡ଼। ଏହି ମେଥଡ଼ରେ ବଡ଼ ବଡ଼ ସାପ ପ୍ରାୟ ସିଧା ହୋଇ ଜିଆ ଭଳିଆ ଗତି କରନ୍ତି। ଏଥିରେ ବେଗ ଖୁବ୍ ଧୀର ହୋଇଥାଏ। ଏବେ ଜାଣିବା ସାପ କାହିଁକି ଜିଭ ବାରମ୍ବାର ବାହାରକୁ ଆଣିଥାଏ। ସେ ଶିକାର ଖୋଜିବା ପାଇଁ ଏଭଳି କରିଥାଏ। ସାପ ଜିଭ ବାହାରକୁ ଆଣିଲେ ବାୟୁରୁ ରାସାୟନିକ ଗ୍ରହଣ କରେ ଓ ପାଟି ଭିତରକୁ ନେଇ ସେହି ରାସାୟନିକକୁ ଶୁଙ୍ଘିଥାଏ ଓ ଶିକାର କେଉଁ ଦିଗରେ ଅଛି, ତାହା ଜାଣିପାରେ। ସାପକୁ ଚକ୍ଷୁଶ୍ରବା ବୋଲି କୁହାଯାଏ, କିନ୍ତୁ କାହିଁକି? ସାପର କାନ ନାହିଁ, କିନ୍ତୁ କାନର ଭିତର ଅଂଶ ସବୁ ରହିଛି। ଏହାର କାନର ହାଡ଼ ଷ୍ଟେପ୍ସ ହନୁ ହାଡ଼ ସାଙ୍ଗରେ ଲାଗି ରହିଥାଏ। ତେଣୁ ଏହା କମ୍ପନ ଜାଣିପାରେ। କମ୍ପନର ତୀବ୍ରତାରୁ ସେ ଆସୁଥିବା ଏବଂ ଯାଉଥିବା ଶିକାରକୁ ଠାବ କରିପାରେ ଏବଂ ଦୂରତା ମଧ୍ୟ ଜାଣିପାରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।